ମଣିଷ ଜନ୍ମରୁ ମରଣ ପର୍ଯ୍ୟନ୍ତ ଅନେକ ଅବସ୍ଥାରେ ଅସହାୟ। ଏହି ଅସହାୟ ବୋଧ ଯୋଗୁଁ ଜଣେ ମଣିଷ ଅନ୍ୟ ଜଣଙ୍କ ଉପରେ ନିର୍ଭର କରିବା ପାଇଁ ବାଧ୍ୟ। ଜୀବନର ସବୁ ପରିସ୍ଥିତିରେ ସବୁ ସମୟରେ ଅନ୍ୟ ଉପରେ ନିର୍ଭର ନକଲେ, ଅନ୍ୟଠୁ କୌଣସି ପ୍ରକାର ସହାୟତା ନ ପାଇଲେ କୌଣସି ମଣିଷ ବଞ୍ଚିପାରିବ ନାହିଁ। ହେଲେ ଏହି ନିର୍ଭର ହେବା ଭିତରେ ଅତିମାତ୍ରାରେ ଲୋଭ ପାଇଁ ମଣିଷ କପଟି ହୋଇଯାଏ। ପୁଣି କପଟି ହେବା କାରଣରୁ ମଣିଷ ଅନ୍ୟକୁ ଭଲ ପାଇବାଠୁ ଘୃଣା କରିବାର ମାତ୍ରାଟି ଅଧିକ କରିଦିଏ। କାରଣ ନିଜର ଭଲ ପାଇବା କ୍ଷେତ୍ରରେ ନିଜର ସ୍ୱାର୍ଥକୁ ନେଇ ତା ପାଇଁ ଯିଏ ଭଲ ତାକୁ ବନ୍ଧୁ ଭାବେ ଗ୍ରହଣ କରିନିଏ, କିନ୍ତୁ ତା ସ୍ୱାର୍ଥ ପାଇଁ ଯିଏ କଣ୍ଟା ସିଏ ହେଲା ଶତ୍ରୁ। ଏ ପ୍ରକାର ଭାବନା ଭିତରେ ମଣିଷ ସବୁବେଳେ ନିଜକୁ ଘୋଡ଼େଇ ରଖିଥାଏ। ସେଇଥିପାଇଁ ବୋଧ ହୁଏ ପ୍ରତ୍ୟେକ ବ୍ୟକ୍ତିର ଶତ୍ରୁ ଅପେକ୍ଷା ବନ୍ଧୁ ସଂଖ୍ୟା କମ୍। ସେଇଥିପାଇଁ ହିଁ ମଣିଷ ଯେତେ ସହଜରେ ଶତ୍ରୁ ସୃଷ୍ଟି କରେ ସେତେ ସହଜରେ ବନ୍ଧୁଟିଏ ତିଆରି ପାରେ ନାହିଁ।